ମଦମୁକ୍ତ ଆନ୍ଦୋଳନ ଆଜି କିଏ କହୁଛି ମହିଳାମାନେ ପଛରେ ଅଛନ୍ତି, ଏବେ ମହିଳାମାନେ ବହୁ ଆଗରେ। ସରକାରଙ୍କର ଅଧିକ ରାଜସ୍ୱ ଅବକାରୀରୁ ଆସୁଥିଲେ ମଧ୍ୟ ମଦ ମୃତ୍ୟୁ ମଧ୍ୟ ଅଧିକ ହେଉଛି। କେତେ ଘର ସଂସାର ଉଜୁଡ଼ି ଯାଉଛି ଓ ଯାଇଛି ଏହି ମଦ ପାଇଁ। ସରକାର ଓ ପୋଲିସ ଅବାଧ ବେଆଇନ ମଦ ଚାଲାଣ ଓ ବେପାର ଉପରେ ଲଗାମ ଲଗାଇବାରେ ବିଫଳ ହେଉଥିବା ବେଳେ ଏହି ବେଆଇନ ମଦ ବେପାର ଓ ଚାଲାଣ ରଖିବାକୁ ଅଣ୍ଟା ଭିଡ଼ିଛନ୍ତି ମହିଳାମାନେ। ଆଜି ସାଲେପୁର ବ୍ଲକ ଅନ୍ତର୍ଗତ ମଧ୍ୟକଛ ପଞ୍ଚାୟତ ଅତଡ଼ା ଗାଁର ଶତାଧିକ ମହିଳା ଓ ପୁରୁଷ ବାହାରିଥିଲେ ମଦମୁକ୍ତ ଆନ୍ଦୋଳନରେ। ଅତଡ଼ା ଗାଁରେ ବେଆଇନ ମଦ ବେପାରରେ ଲିପ୍ତ ଥିବା ବ୍ୟକ୍ତିଙ୍କୁ ମଦ ବେପାର ବନ୍ଦ କରିବାକୁ ତାଗିଦ କରିଥିଲେ ଏବଂ ଏହାପରେ ଲିଖିତ ଆକାରରେ ପ୍ରତିଶ୍ରୁତି ମଧ୍ୟ ଆଣିଥିଲେ। ଆଗାମୀ ଦିନରେ ଆଉ ମଦ ବେପାର କରିବେ ନାହିଁ ବୋଲି ପ୍ରତିଶ୍ରୁତି ପାଇଲା ପରେ ମହିଳାମାନେ ଫେରିଥିଲେ। ଅତଡ଼ା ମହିଳାମାନଙ୍କର ଏଭଳି ମଦମୁକ୍ତ କରିବା ପ୍ରୟାସକୁ ଭୂୟସୀ ପ୍ରଶଂସା ମିଳିବାର ଲାଗି ବଳି ପର୍ବତକୁ ରେଲୱେ ଟ୍ରାକ୍ ସମ୍ପ୍ରସାରଣକୁ ବିରୋଧ କରି ଶତାଧିକ ଶ୍ରମିକଙ୍କ ରାସ୍ତା ଅବରୋଧ ଓ ବିକ୍ଷୋଭ ପ୍ରଦର୍ଶନ। କେନ୍ଦୁଝର ଜିଲ୍ଲା ଦୈତାରୀ ଖଣି ଅଞ୍ଚଳରେ ବଳି ପର୍ବତକୁ ରେଲୱେ ଟ୍ରାକ୍ ସମ୍ପ୍ରସାରଣକୁ ବିରୋଧ କରି ରାସ୍ତା ଅବରୋଧ ଓ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ଶତାଧିକ ଶ୍ରମିକ। ସେମାନଙ୍କ ଅଭିଯୋଗ ଯେ ବଳି ପର୍ବତକୁ ରେଲୱେ ଟ୍ରାକ୍ ସମ୍ପ୍ରସାରଣ ହେଲେ ଓଏମ୍ସି କର୍ତ୍ତୃପକ୍ଷ ରେଳ ଯୋଗେ ମାଲ୍ ପରିବହନ କରିବାକୁ ମସୁଦା ଚଳାଇଛନ୍ତି। ଏହାଦ୍ୱାରା ପାଞ୍ଚଟି ପଞ୍ଚାୟତର 10,000 ଉର୍ଦ୍ଧ୍ୱ ଶ୍ରମଜୀବୀ ତାଙ୍କର ଜୀବିକା ହରାଇବା ଆଶଙ୍କା ଦେଖାଦେଇଛି। ପ୍ରତିବାଦରେ ଆଜି ଶୁକ୍ରବାର ଦିନ ଶହ ଶହ ସଂଖ୍ୟାରେ ମହିଳା ଓ ପୁରୁଷ ଶ୍ରମଜୀବୀ ଏକତ୍ରିତ ହୋଇ ଦୈତାରୀ ବ୍ରାହ୍ମଣୀପାଳ ମୁଖ୍ୟ ରାସ୍ତା ଅବରୋଧ କରିବା ସହିତ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଯଦି ଓଏମ୍ସି କର୍ତ୍ତୃପକ୍ଷ ଏଥିରୁ ନିବୃତ୍ତ ନ ହୁଅନ୍ତି ତେବେ ଆଗାମୀ ଦିନରେ ଏହି ଆନ୍ଦୋଳନ ଆହୁରି ଉଗ୍ରରୂପ ଧାରଣ କରିବ ବୋଲି ସ୍ଥାନୀୟ ସରପଞ୍ଚ ତଥା ଯୁବନେତା ଘନଶ୍ୟାମ ବାରୀ ଏବଂ ଶ୍ରମିକ ନେତା ସୁରେନ୍ଦ୍ର ବଦ୍ରା, ବରିଷ୍ଠ ନେତା ଚନ୍ଦ୍ରମୋହନ ବାରୀ, ଯମୁନା ଯାଦବ, ଦୁର୍ଗୀ ଟୁଡୁ ଓ ପାନ ହେମ୍ରମ ପ୍ରମୁଖ ଚେତାବନୀ ଦେଇଛନ୍ତି। ଅନ୍ୟପଟେ ଓଏମ୍ସି ଖଣି ପରିଚାଳକ ବିକାଶ କୁମାର ପରିଡ଼ା ଏହାକୁ ଖଣ୍ଡନ କରିବା ସହିତ ବଳି ପର୍ବତକୁ ରେଲୱେ ଟ୍ରାକ୍ ସମ୍ପ୍ରସାରଣ ହେଲେ ଏଥିରେ ସ୍ଥାନୀୟ ଶ୍ରମଜୀବୀଙ୍କମାନଙ୍କର କୌଣସି ପ୍ରକାର ଅସୁବିଧା ହେବ ନାହିଁ ଏବଂ ସେମାନଙ୍କର ଜୀବନ ଜୀବିକାରେ ବାଧା ଉପୁଜିବ ନାହିଁ ବୋଲି ସ୍ପଷ୍ଟୀକରଣ ଦେଇଛନ୍ତି। ବିହାର ତୁଲ୍ୟ ଓଡ଼ିଶାରେ ଜାତିଭିତ୍ତିକ ଜନଗଣନା ପାଇଁ ପଛୁଆବର୍ଗ ମଞ୍ଚର ଦାବି। ବାରିପଦାରେ ସ୍ଥାନୀୟ ଦାର ଗାଡ଼ାହିଠାରେ ଅନ୍ୟାନ୍ୟ ପଛୁଆ ବର୍ଗ ମଞ୍ଚର ଆନୁକୂଲ୍ୟରେ ଏହାର ଜିଲ୍ଲା କାର୍ଯ୍ୟାଳୟରେ ବରିଷ୍ଠ ସଦସ୍ୟମାନଙ୍କୁ ଏକ ବୈଠକ 5/10/2023 ଅପରାହ୍ନ 4:30 ସମୟରେ ଅନୁଷ୍ଠିତ ହୋଇଯାଇଛି। ମଞ୍ଚର ଜିଲ୍ଲା ସଭାପତି ଆଡ଼ଭୋକେଟ୍ ଅବନୀ ମହାନ୍ତଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବୈଠକରେ ସାମ୍ପ୍ରତିକ ଅବସ୍ଥାରେ ଓଡ଼ିଶାର ଓବିସି ସମାଜ ସମ୍ମୁଖୀନ ହେଉଥିବା ସମସ୍ୟାଗୁଡ଼ିକ ଉପରେ ବ୍ୟାପକ ଆଲୋଚନା ହୋଇଛି ଏବଂ ରାଜ୍ୟରେ ବିହାର ତୁଲ୍ୟ ଜାତିଭିତ୍ତିକ ଜନଗଣନା ପାଇଁ ଦାବି କରାଯାଇଛି। ରାଜ୍ୟ ସରକାର ପୂର୍ବରୁ ଜାତିଭିତ୍ତିକ ଜନଗଣନା କରିବା ପାଇଁ ଦାବି କରୁଥିଲେ ହେଁ ପରେ ଏସ୍ସିବିସି ସର୍ଭେ କରାଇଛନ୍ତି, ଯାହାକି ଠିକ୍ ଢଙ୍ଗରେ ହୋଇନାହିଁ। ଏହି ବର୍ଗର ଅନେକ ଲୋକ ଏଥିରେ ସାମିଲ ହୋଇନାହାନ୍ତି। ବିହାର ତୁଲ୍ୟ ଘରକୁ ଘର ଯାଇ ଜାତିଗତ ଗଣନା କରିବା ସହିତ ପ୍ରତ୍ୟେକ ଜାତିର ଆର୍ଥିକ ଓ ସାମାଜିକ ସ୍ଥିତି ଉପରେ ମଧ୍ୟ ଅନୁଧ୍ୟାନ କରିବାର ଥିଲା। ବୌଦ୍ଧ ଜିଲ୍ଲା ପରିଷଦ ସଭାଗୃହଠାରେ ଜିଲ୍ଲାର 30 ଶିକ୍ଷାନୁଷ୍ଠାନ 69 ଗାଁକୁ ତମାଖୁ ମୁକ୍ତ କରାଯିବାକୁ ନିଷ୍ପତ୍ତି। ବୌଦ୍ଧ ଜିଲ୍ଲା ପରିଷଦ ସଭାଗୃହଠାରେ ଶୁକ୍ରବାର ଅପରାହ୍ନ 4 ସମୟରେ ଅନୁଷ୍ଠିତ ଏକ ବୈଠକରେ ଜିଲ୍ଲାର 30 ଶିକ୍ଷାନୁଷ୍ଠାନ 69 ଗାଁକୁ ତମାଖୁ ମୁକ୍ତ କରାଯିବାକୁ ନିଷ୍ପତ୍ତି ନିଆଯାଇଛି।